ଓଁ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ କୁଣ୍ଡ କାଠ ହାଇ। ଲେଟ୍ ହଉଛି, ବିଳମ୍ବ ହଉଛି, କୁଆଡେ ଗଲେ? ହାଇ ସ୍ୱାହା ଗୋଦାବତୀ ସ୍ୱାହା ହାଇ। ଓ ଭାଇନା, ଓ ଓ। କଣ? ଓ, ତମକୁ ବାମଣ କିଏ କଲା? ମାନେ କିଏ ଦରକାର ନାହିଁ। ହଁ ହଁ ମୁଁ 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 କରିଦେବିନି ନା, ବାମୁଣକୁ ବି ଡାକିବା ଦରକାର ନାହିଁ। ମୁଁ ବାରିକ ହେବି, ମୁଁ ଲୁଗା ସଫା କରିବି, ସବୁ କିଛି ମୁଁ କରିଦେବି। ତମର କେହି କାହାକୁ କିଛି ଡାକିବା ଦରକାର ନାହିଁ। ଟଙ୍କାଟା କିନ୍ତୁ ଫୋନ ପେରେ ଆଡଭାନ୍ସ ଟିକେ ପଠେଇ ଦେଇଥାଅ। ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ, ହଁ, ଖାଲି ଟିକେ ଗୋଟେ ବାକଡ଼ି ବ୍ଲାକ୍ କୋଉଠି ଗୋଟେ ଟିକେ ଆଡଜଷ୍ଟ କରିଦେଲେ ହେଇଯିବ ଆଉ। ହଁ, ଚାଖନା କିଛି କିଛି ଚାଖନା ଦରକାର ନାହିଁ, ମୁଁ କାଗଜ ଦେବି। ହଁ, କିଛି ନାହିଁ। ହ୍ୟାଲୋ, ତମେ ଖାଲି ପଇସାଟା ଫୋନ ପେରେ ଆଡଭାନ୍ସ ଦେଇଦିଅ, ମୁଁ ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ବା, ଗୋଟେ ବାହାଘରରେ ଆସି ଫସି ଯାଇଛି। ଏଇ ବାଳ ଲୋକ ରଖେଇ ଥୋଇ ଦେଉନି ବା। ମୁଁ ଖାଲି ବାହାଘର 5 ମିନିଟ୍ କରିକି ଯାଉଛି, ତମେ ଖାଲି ଥାଅ, କିଛି କାହାକୁ ଡାକିବା ଦରକାର ନାହିଁ। ଓକେ, ରେଡି, ଓକେ ଓକେ, ଲଗା ତାଳି, ମାଡ଼ି ଚାଲ, ରଖୁଛି। ଟୋଟାଲ ତ ବାହାଘର କରିବା କାହିଁ, ଟୋଟାଲ ସେଟା ବାହା ତାଙ୍କ ମାନେ ଚଉଠି ବି କରିଦବୁ ତୁ ସେଠି ନାଇଁ। ଆଉ। ଏଇଟା ଆଉ ଗୋଟେ ପ୍ରୋଗ୍ରାମ ପଡ଼ିଗଲା। ବାହାଘର ସେଠି 40 ସାରିବି, ତାପରେ ଏଇ ଯୋଉ ଦାୟିତ୍ୱଟା ପଡ଼ିଗଲା, କଣ କହିଲେ, ଆମର ଜଣେ ଗୋଟେ ଲୋକ ବାହା ହେବା ପାଇଁ ଆଉଥିଲା ତା ଟୋଟାଲ ଅଳିଆ ଲୋକଟା। ମୁଁ ଯାଉଛି। ଏ ର ର, ବାହାଘରଟା କରିଦେଇଯିବୁ, ର। ବାହାଘରଟା କରିଦେବି, ଡାକ। ଓମ୍ ମଙ୍ଗଳମ ଭଗବାନ ହାଇ। ଭାଇନା, ଟିକେ ରହିଯା, ଆ ଆସୁ। ସେ ଝିଅ କୁଆଡେ ଗଲା? ଆସୁଛି, ଟିକେ ମାଇ ପିଲାଟା ସଜବାଜ ହେଇକି ଆସିବନି? ଆଉ ତାହେଲେ ମୁଁ ତାକୁ ଯାଇ ନେଇଯାଉଛି। ଏ ଏ, ଏ, ଆଉ ନେଇଯାଉଛି, ଆଉ ଟିକେ ପରେ କହିବୁ ତମେ ବାହୁନ ମୁଁ। ଜାଣିପାରୁନି, ଝିଅ ପିଲାଟା ନା, ବାଟ ଫାଟ ଜାଣିପାରୁନଥିବି, ମୁଁ ଯାଇକି ହଁ, ଆଉ ତାପରେ ତୁ କହିବୁ କଣ ନା ମୁଁ ଟୋଟାଲ ତମେ ବାହୁନି, ମୁଁ ବାହା ହେଇକି ଘରକୁ ନେଇଯାଉଛି, ତାପରେ ଚଉଠି ତୁ କରି ପିଲା ଛୁଆ କରିଦବୁ, ଆଉ ମୁଁ କାଇଁ ବାହା ହେବି? ସିଏ ବୋଧେ ସଜ ହବାଟା ଜାଣିପାରୁନି, ମୁଁ ଟିକେ makeup ନାଇଁ ନାଇଁ, ଥାଉ ଥାଉ, ସିଏ ସଜେଇକି ଆଉଛି, ଆସୁ। ଏଟା ବେଟା ଅଧୈର୍ଯ୍ୟ ଲୋକଟା, ଆଉ ଇରେ ଏମିତି କଣ ହଉଛ? ଓହୋ, ତମେ ବୁଝୁନ, ମୁଁ ଏଠି କାମ ସାରିଲେ ସେଠି ପୁଣି ଯାଇ କାମ କରିବି ନା ନାଇଁ? କୋଉଠି କାମ ହଁ, କରିବୁ? ମୁଁ ଜାଗା ଉପରେ। ଓ ହଉ, କେତେ କେତେ ଏ, ଆଇଲା ଆଇଲା ଆଇଲା, ଆସ ଆସ ଆସ। ଓହୋ ଓହୋ, ମୁଁ କେତେ ଜଲ୍ଦି ଇଏ ଭାଇନା, ତମେ ଏଥର ଯେତେ ଶୀଘ୍ର ରକେଟ ଭଳିଆ ମନ୍ତ୍ରଟା ପଢିଦେଲ। ମୁଁ ଏ ବାମୁଣ। ହଁ। ଏ ବାରିକ ବାମୁଣ ହେଲେ ଏଇ ଅବସ୍ଥା ହବ ଆଉ ଇରେ। ହଁ। ତାକୁ ମୁଁ ବାହା ହେବି, ମୁଁ ବାହା ହେବି। ମନ ତୋତେ ଦେଇ ଶ୍ୱଶୁର ପୁଅ ମନ ପରେ ତ ପାଗ ମନ୍ତ୍ର ପଢ, ମୋ ବାହାଘର ମୁଁ ସାରେ ଜଲ୍ଦି। ଓ ମନ ତାକୁ ଦବାର ଥିଲା, ନେଲା ନାହିଁ, ନବା ବୋଲି ଟାଇମ୍ ନେଇଗଲା, ପୁଣି ବୁଢା ବସିକି ଟେନସନ ଦଉଛୁ। କଣ କଣ ହଉଛି କଣ? ନାଇଁ ନାଇଁ, ସିଏ ଟିକେ ମୁହଁଟା ଟିକେ ଦେଖୁନାହାନ୍ତି ତ, ମନ୍ତ୍ର ଗୁଡାକ ଇରେ ସତ କାଇଁ ମୁଁ ଦେଖିବ? ମୁଁ ତାକୁ ବାହା ହଉଛି, ସିଏ ମତେ ବାହା ହଉଛି, ମୁଁ ତା ମୁହଁଟା ଦେଖିବି ନା? ଇଏ କହିଲା ମୁଁ ଓମ୍ ଗଣେଶ। ତମେ ଏତେ ବାରମ୍ବାର କାଇଁ ଝିଅ ଉପରେ ଆଖି ପକଉଛ? ହାଁ? ତମେ ମନ୍ତ୍ର ପଢିଲା ବେଳକୁ ମୋର ଡିଷ୍ଟର୍ବ ହଉଛି, ତମେ ହାତ ମାରିଲାକୁ ମୋର ପୁଣି ଇଚ୍ଛା ଅଛି ବୋଲି, ଇଚ୍ଛା ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ଇରେ ବାଇଆଟା କିରେ? ବାଇଆଟା କଣ? ଇରେ ବାହା ହେବି ମୁଁ, ମୋ ସ୍ତ୍ରୀ ମୁଁ ଅନେଇବି ନା ତୁ ଅନେଇବ ବସିକି? ତମେ ଅନେଇବ ଯେ ମୋ ଆଗରୁ ଟିକେ ଟିକେ, ଆରେ ସୋସିଆଲ ଡିଷ୍ଟାନ୍ସ କଣ ଭଳିଆ ଭାବିଲ କି? ତ ପାଞ୍ଚ ଲୋକରେ ବାହାଘର କରିବା କଥା, 500 ଲୋକ ଡାକି ଖାଇବାକୁ ଦଉଛ। ଇରେ ଏତେ ବର୍ଷ ପରେ ମୁଁ ବାହା ହଉଛି, ତୁ ମୋ ମନ କଥା ଟିକେ ବୁଝ, ଏମିତି କାଇଁ ହଉଛି? ଟିକେ ତୁ ଜଲ୍ଦି ମନ୍ତ୍ର ପାଠଟା କରିଦେ, ମୁଁ ଘରକୁ ତମ ମନ ମନ, ମୋ ମନ କଣ କୁଞ୍ଜ ମନ?